ହ୍ୟାଲୋ ସାଙ୍ଗମାନେ, କ୍ରିକେଟରେ ଯେପରି ଫର୍ମାଟରେ ଶତକ ଲେଖିବା ଯେକୌଣସି ଖେଳାଳି ପାଇଁ ଏକ ସ୍ୱପ୍ନ ହୋଇଥାଏ, ସେହିପରି କ୍ରିକେଟରୁ 90ରୁ 99 ଭିତରେ ଆଉଟ୍ ହେବା ଯେକୌଣସି ବ୍ୟାଟ୍ସମ୍ୟାନ୍ ପାଇଁ ଖରାପ ସ୍ୱପ୍ନରୁ କମ୍ ନୁହେଁ। ଏହି କାରଣ ଯୋଗୁଁ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ମାନେ ଚମତ୍କାର ସଂଖ୍ୟାରେ ପହଞ୍ଚିବା ପରେ ଯେମିତି ବଡ଼ ସଟ୍ ଖେଳିବା ଭୁଲି ଯାଆନ୍ତି ଏବଂ ସିଙ୍ଗଲ ଓ ଡବଲ ସହଜରେ ନିଜର ଶତକ ହାସଲ କରିଥାନ୍ତି। କିନ୍ତୁ କ୍ରିକେଟରେ ଏମିତି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ କି ବଡ଼ ସଟ୍ ଖେଳି ନିଜର ଶତକ ପୂରଣ କରନ୍ତି। କ୍ରିକେଟ ଇତିହାସରେ ଏମିତି ବହୁତ ସାରା କ୍ରିକେଟର ଅଛନ୍ତି, ଯେଉଁମାନେ କି 90ରୁ 99 ଭିତରେ ବହୁତ ଥର ଆଉଟ୍ ହୋଇଛନ୍ତି। ତାହେଲେ ଆସନ୍ତୁ ସାଙ୍ଗମାନେ, ଜାଣିବା ଆଜିର ଭିଡ଼ିଓରେ କ୍ରିକେଟ ଜଗତର ସେ 5ଟି ବ୍ୟାଟ୍ସମ୍ୟାନଙ୍କ ବିଷୟରେ, ଯେଉଁମାନେ କି କ୍ରିକେଟ କ୍ୟାରିୟରରେ ବହୁତ ଥର ନର୍ଭସ୍ 90ରେ ଆଉଟ୍ ହୋଇଛନ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମ୍ବର 1, ସଚିନ ତେନ୍ଦୁଲକର। କ୍ରିକେଟର ସବୁଠୁ ସଫଳ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ନିଜ ୱାନ୍ ଡେ କ୍ୟାରିୟରରେ 463ଟି ମ୍ୟାଚ୍ ଖେଳି 49 ଶତକ ଲଗାଇଛନ୍ତି। କିନ୍ତୁ ସେ ମଧ୍ୟ ନର୍ଭସ୍ 90ରେ 18 ଥର ଆଉଟ୍ ହୋଇଛନ୍ତି। ସାଉଥ ଆଫ୍ରିକାର ମହାନାଉନ୍ଦର ଜ୍ୟାକ୍ କ୍ୟାଲିସ୍। ଜ୍ୟାକ୍ କ୍ୟାଲିସ୍ ସାଉଥ ଆଫ୍ରିକା ପାଇଁ ବହୁତ ସାରା ମ୍ୟାଚ୍ ୱିନିଂ ପାରି ଖେଳିଛନ୍ତି। ଜ୍ୟାକ୍ କ୍ୟାଲିସ୍ ନିଜ ଦିନିକିଆ କ୍ୟାରିୟରରେ 329 ମ୍ୟାଚ୍ ଖେଳି 17ଟି ଶତକ ଲଗାଇଛନ୍ତି। କିନ୍ତୁ ଏହା ମଧ୍ୟରେ 8 ଥର ନର୍ଭସ୍ 90ର ଶିକାର ହୋଇଛନ୍ତି। ନମ୍ବର 3, ଅରବିନ୍ଦ ଦେ ସିଲଭା। ଶ୍ରୀଲଙ୍କାର ପୂର୍ବତନ କ୍ୟାପ୍ଟେନ୍ ଅରବିନ୍ଦ ଦେ ସିଲଭା ନିଜ କ୍ରିକେଟ କ୍ୟାରିୟରରେ 308ଟି ମ୍ୟାଚ୍ ଖେଳି 11ଟି ଶତକ ସହାୟତାରେ 9284 ରନ୍ କରିଛନ୍ତି। କିନ୍ତୁ ସେ ଏହା ମଧ୍ୟରେ 9 ଥର ନର୍ଭସ୍ 90ରେ ଆଉଟ୍ ହୋଇଛନ୍ତି। ଅଷ୍ଟଲ। ନ୍ୟୁଜିଲାଣ୍ଡର ପୂର୍ବତନ ବ୍ୟାଟ୍ସମ୍ୟାନ୍ ନାଥଲ ଅଷ୍ଟଲ ଏହି ତାଲିକାରେ ଚତୁର୍ଥ ସ୍ଥାନରେ ଅଛନ୍ତି। ନାଥଲ ଏଷ୍ଟର ଜଣେ ସଫଳ ଓପନର ଥିଲେ। ଏଷ୍ଟଲ ନିଜ ୱାନ୍ ଡେ କ୍ୟାରିୟରରେ 217ଟି ମ୍ୟାଚ୍ ଖେଳି 16ଟି ଶତକ ସହାୟତାରେ 7090 ରନ୍ କରିପାରିଛନ୍ତି। କିନ୍ତୁ ସେ ଏହା ମଧ୍ୟରେ 9 ଥର ନର୍ଭସ୍ 90ର ଶିକାର ହୋଇଛନ୍ତି। ନମ୍ବର 5, ବିରାଟ କୋହଲି। ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଆମ ଲିଷ୍ଟରେ ପଞ୍ଚମ ସ୍ଥାନରେ ଅଛନ୍ତି। ସେ ତାଙ୍କ ଦିନିକିଆ କ୍ରିକେଟ କ୍ୟାରିୟରରେ 262ଟି ମ୍ୟାଚ୍ ଖେଳି 43ଟି ଶତକ ସହାୟତାରେ 12,344 ରନ୍ କରିଛନ୍ତି। କିନ୍ତୁ ଏହା ମଧ୍ୟରେ ସେ 5 ଥର ନର୍ଭସ୍ 90ରେ ଆଉଟ୍ ହୋଇଛନ୍ତି। କିନ୍ତୁ ଏହି ଲିଷ୍ଟରେ ବହୁତ ସାରା ବ୍ୟାଟ୍ସମ୍ୟାନ୍ ନର୍ଭସ୍ 90ର ଶିକାର ହୋଇଛନ୍ତି। ତେବେ ଭିଡ଼ିଓଟି ଦରକାର, ତାହେଲେ ନିଶ୍ଚିତ କମେଣ୍ଟ କରି ଜଣାଇବେ।